ନିମ୍ନଲିଖିତ ସଂଖ୍ୟାକୁ ଆମେ ବର୍ତ୍ତମାନ ଦଶମିକ ସଂଖ୍ୟାରେ ପରିଣତ କରିବା। ଦେଖ ତୁମକୁ ଦୁଇଟା ଭଗ୍ନ ସଂଖ୍ୟା ଦିଆଯାଇଛି, ଗୋଟେ ହେଲା 7/8 ଆଉ ଗୋଟେ ହେଲା 17/5। ଆଉ କ'ଣ କରିବ, ତୁମେ ଦଶମିକ ସଂଖ୍ୟାରେ ପରିଣତ କରିବ। ତାହେଲେ କେମିତି କରିବ, ପ୍ରଥମେ ଦେଖ ଆମେ ଫାର୍ଷ୍ଟ ବିଟ୍ କରିବା 7/8। ଦେଖ 7/8ର ଅର୍ଥ କ'ଣ ହେଉଛି ହେଲା, ଏଇଟା ଆମେ ଲେଖିପାରିବା 7 * 8। ତା'ମାନେ କ'ଣ, ଆମେ 7କୁ 8 ଦ୍ୱାରା ହରଣ କରିବା ବା ଭାଗ କରିବା। ଦେଖ ବର୍ତ୍ତମାନ ବର୍ତ୍ତମାନ ଦେଖ ଯଦି ଆମେ 8କୁ ସରି 7କୁ 8 ଦ୍ୱାରା ଭାଗ କରିବା ତାହେଲେ କ'ଣ ହେଉଛି, ଏଇଟା ସାନ ହୋଇଯାଉଛି। ତେଣୁ ମୁଁ କ'ଣ କରିବି, 7 ପରେ ମୋ ମନ ଇଚ୍ଛା ମୁଁ ଯେତୋଟି ଶୂନ ଦେଇପାରିବି। ଦଶମିକ ଦେଲି ସଂଖ୍ୟା ଗୋଟେ, ତା'ପରେ ଶୂନ ଦେଲି, କାରଣ ଦଶମିକ ପରେ ଶୂନ କିଛି ମୂଲ୍ୟ ନଥାଏ। ବର୍ତ୍ତମାନ ଦେଖ ଏଠି କ'ଣ ହେଇଗଲା, ସେଇଭଳି ଏଠି ମୁଁ ଗୋଟେ ଆରମ୍ଭରୁ ଗୋଟେ ଦଶମିକ ଦେଇଦେଲି। ଦେଖ ଏବେ କ'ଣ କରିବି ମୁଁ, ତ 7କୁ ତ ହରଣ କରିପାରିବିନି 8 ଦ୍ୱାରା, କାରଣ 7ଟା ଛୋଟ ହେଉଛି 8ଠୁ। ତେଣୁ ମୁଁ କ'ଣ କରିବି, ଫାର୍ଷ୍ଟ କ'ଣ ନେବି, 70। 70 ନିଅ, ତାହେଲେ ଜାଣିଛ 8 * 8 କେତେ ହେଲା, 64। ତାହେଲେ ତୁମେ ପକେଇବ କେତେ, 8। ତାହେଲେ ଏଠି କେତେ ପକେଇବ, 64, 64। ତାହେଲେ ଆର ମୂଲ୍ୟ କେତେ ହେଲା, ଦେଖ ବର୍ତ୍ତମାନ ଏଟାକୁ ଫେଡ଼ାଣ କରିଦିଅ। ଫେଡ଼ାଣ କଲା ପରେ କେତେ ପାଇବ, ଏଠି ହେଲା 70, 70 * 64 ଗଲା। ତା'ମାନେ କ'ଣ, ଏଠି 7 ଅଛି, 7ରୁ ଏଠି 1 ଆଣିଲା, 1 ହେଲେ 10 ହେଇଗଲା, 10 * 4 ହେଲେ କେତେ ହେଲା, 6। ଏଠି ହେଲା କେତେ, 6, ତାହେଲେ 0 ହେଇଗଲା। ତା'ପରେ କାମ କ'ଣ ହେଉଛି ତୁମର, ନା ଗୋଟେ 0ଟେ ଧାର ଆଣିବ ତଳକୁ। ତାହେଲେ ବର୍ତ୍ତମାନ ଏହାର ମୂଲ୍ୟ କେତେ ହେଇଗଲା, 60। 60 ହେଲା ପରେ କ'ଣ କରିବ, 8 * 5 କେତେ, 800 * 8 = 56। ଏଠି କେତେ ବର୍ତ୍ତମାନ ପକେଇବ, ବର୍ତ୍ତମାନ 7 ପକେଇବ, ତାହେଲେ ଏହାର ମୂଲ୍ୟ କେତେ ହେଇଗଲା, 56 ପକାଅ। ତାହେଲେ ଏଠୁ କେତେ ଅଛି, ଦେଖ ଏଠି 6 ଅଛି, ଏଠି 0 ଅଛି, ତାହେଲେ ଏଠୁ ଆଣିଲା 1 ଆଣିଲା, ତାହେଲେ 10 * 10 = 6 ଗଲେ କେତେ ହେଇଗଲା, 4 ହେଇଗଲା। ଏଠି କେତେ ହେଇଗଲା, 5 * 5 0 ଆସିଗଲା। ତା'ପରେ କେତେ ହେଉଛି, ତା'ପରେ ପୁଣି ଆଉ ଥରେ 0 ଆଣିବ, ଏଠୁ 0 ଆଣିଲା ପରେ କ'ଣ କରିବ, ଏଠି ଦେଖ ଜାଣିଛ 8 * 5 କେତେ ହେଇଗଲା, 40। ତାହେଲେ ଏଇଟା କେତେ ହେଲା, 5, ଏଇଟା 40। ଓକେ, ତାହେଲେ ଫେଡ଼ାଣ କଲେ ଆର ମୂଲ୍ୟ କେତେ ହେଇଗଲା, 0, ଏବଂ ତମ ମୂଲ୍ୟରୁ ଯେଉଁ ପାଇଲି ତା'ର ମୂଲ୍ୟ କେତେ ହେଲା, 0.875। ସେଇଭଳି ଭାବରେ ତୁମ ପାଇଁ କାମ, ଏଇ କ୍ୱେଶ୍ଚିନ୍ ତୁମେ ନିଜେ ସମାଧାନ କର, ଏ ଭଗ୍ନ ସଂଖ୍ୟାକୁ ଦଶମିକରେ ପରିଣତ କର, ତା'ର ମୂଲ୍ୟ ଏ ବକ୍ସ ମଧ୍ୟରେ ଲେଖ। ଦେଖ ଏଇଟା ଆମେ କେମିତି ସମାଧାନ କରିବା, ଏଇଟା ପ୍ରଥମେ ଲେଖିବା 17 ହରଣ କେତେ, 5। ବର୍ତ୍ତମାନ ଆରମ୍ଭ କର, ଦେଖ 5 * 5 = 3 ଜାଣିଛ, 5 * 3 ହେଉଛି କେତେ, 15। 7 * 5 କଲେ କେତେ ହେଇଗଲା, ବର୍ତ୍ତମାନ 2 ଆସିଗଲା। ବର୍ତ୍ତମାନ ତୁମେ ଏଇଟା ହରଣ କରିପାରିବନି, ତେଣୁ ବାଧ୍ୟ ହୋଇ ତୁମେ କ'ଣ କରିବ, ନା ଯେମିତି ମୁଁ ଏଠି ଦଶମିକ ଦେଇଥିଲି, ଗୋଟେ 2 ପରେ ଗୋଟେ ଦଶମିକ ଦେଲି, ତା'ପରେ ମନ ଇଚ୍ଛା ସେଠି 0 ଦେଇପାରିବ ଦେଲି। ଏଇଠୁ ବର୍ତ୍ତମାନ ଦେଖ ବର୍ତ୍ତମାନ କ'ଣ କରିବ, ତୁମେ 2 * 5 ଦ୍ୱାରା ହରିପାରିବ ନାହିଁ, ତେଣୁ ମୁଁ କ'ଣ କରିବି, ଫାର୍ଷ୍ଟ 20 ନେବି, 20। ତାହେଲେ ଜାଣିଛ 5 * 5 କେତେ, ତାହେଲେ ଏଠି ମଧ୍ୟ ଗୋଟେ ଦଶମିକ ରହିବ, 5 * 5 କେତେ ହେଉଛି, 20। ତାହେଲେ ଏ ଦୁଇଟାକୁ ବର୍ତ୍ତମାନ ବିୟୋଗ କରିଦିଅ, 0 * 0 ବୋଲେ 0, 2 * 0 ବୋଲେ 0। ତାହେଲେ ଆର ମୂଲ୍ୟ କେତେ ହେଲା, ଆର ମୂଲ୍ୟ ହେଲା 3.4।